বন্ধুগণ নমস্কার। কোভিড-19 মহামারীর সাম্প্রতিক ধারা বিষয়ে আমি অবগত অছু। যদিও আমার দেশ বিশ্বর সর্ববৃহৎ টিকাকরণ অভিযান আরম্ভ করেছি, কিন্তু নিকটরে এই রোগর সংক্রমণ হার ভয়াবহভাবে বৃদ্ধি পাইছি। বন্ধুগণ, আম পাখরে মাত্রাধিক আত্মবিশ্বাস পায় কୌଣସି भी ସୁଯୋଗ ନାହିଁ। ବେପରୁଆ ମନୋଭାବ ଦ୍ୱାରା ଆମେ ଆମ ନିଜର ଏବଂ ଆମ ପ୍ରିୟଜନଙ୍କର ଜୀବନକୁ ବିପଦରେ ପକାଇ ପାରିବା ନାହିଁ। ଟିକାକରଣ ଏକ ସୁବର୍ଣ୍ଣ ସୁଯୋଗ। ଆସନ୍ତୁ ନିର୍ଦ୍ଧାରିତ ସମୟରେ ଏହି ସୁଯୋଗର ଉପଯୋଗ କରିବା। ମୁଁ ନିଜେ ଟିକା ନେଇଛି ଏବଂ ଆପଣଙ୍କୁ କହିପାରେ କି ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ଓ ବିଶ୍ୱସନୀୟ ଅଟେ। ଏ ପ୍ରସଙ୍ଗରେ ଯେମିତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ତି, ଦବାଇ ଭି କଡ଼ାଇ ଭି। ଆସନ୍ତୁ ଘରୁ ବାହାରିଲେ ସଠିକ୍ ଭାବେ ମାସ୍କ ପରିଧାନ କରିବା, ବାରମ୍ବାର ସାବୁନରେ ହାତ ଧୋଇବା ଅଥବା ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ସହିତ ଜନଗହଳି ସ୍ଥାନଠାରୁ ଦୂରରେ ରହିବା। ବନ୍ଧୁଗଣ, ଆସନ୍ତୁ କରୋନା ଭାଇରସକୁ ରୋକିବା ପାଇଁ ଯଥାର୍ଥ ଅଭ୍ୟାସଗୁଡ଼ିକର ପାଳନ କରିବା, ନା କେବଳ ନିଜକୁ ସୁରକ୍ଷିତ ରଖିବା ପାଇଁ ବରଂ ଆମର ପରିବାର ଓ ଆମର ସମାଜର ହିତ ପାଇଁ ମଧ୍ୟ। ଧନ୍ୟବାଦ।